ମୁଁ ଏଇ ଯୋଉ ମନ୍ତବ୍ୟ ଦେବି ସେଟାକୁ କାଲି ପରଦିନ ବିବାଦ ହେବ, ମୁଁ ତାପରେ ବି ସେ ବିବାଦିତ ମନ୍ତବ୍ୟ ଦେଉଛି। ଶୁଣିଲେ ତ ଏମିତି କଥା କହିଲେ ବିବାଦ ଘେରକୁ ଆସିବେ ବୋଲି ସେ ଜାଣିଛନ୍ତି। ହେଲେ ବି ଓଡ଼ିଆଙ୍କର ଅସ୍ମିତା ଏବଂ ଓଡ଼ିଆଙ୍କ ଲାଗିଥିବା ଭଲ ପାଇବା ଲାଗି ଖୋଲା ମଞ୍ଚରେ କହିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୌନ୍ଦର୍ଯ୍ୟକରଣ ଓ ପୁନଃ ନିର୍ମାଣର ଅର୍ଥ ନୁହେଁ ସବୁ ଭାଙ୍ଗିବ, ଶହ ଶହ ବର୍ଷର ପୁରୁଣା ଐତିହ୍ୟ ଆମେ କ'ଣ ଫେରିପାଇବା? ରାଜ୍ୟ ସରକାର ଏବେ ମନ୍ଦିରଗୁଡ଼ିକର ବିକାଶ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଶ୍ରୀକ୍ଷେତ୍ରକୁ ସଜେଇବା ଲାଗି ପ୍ରକଳ୍ପ ଉପରେ ପ୍ରକଳ୍ପ ହେଉଛି, ଟଙ୍କା ବି ବ୍ୟବରାଦ ହେଉଛି। କାମର ଅଗ୍ରଗତି ସମ୍ପର୍କରେ ଖୋଦ୍ ମୁଖିଆ ଓ ତାଙ୍କର ବ୍ୟକ୍ତିଗତ ସଚିବ ଟୁର୍ ପରେ ଟୁର୍ କରୁଛନ୍ତି। ହେଲେ ପୁରୁଣା ଇତିହାସର ଗାଥାକୁ ଦିନ ଦୁଇ ପହରେ ବଳି ଦିଆଯାଉଛି, କିନ୍ତୁ ନୀରବ ରହିଛି ସରକାର। ଲିଙ୍ଗରାଜ ମନ୍ଦିରରେ ଗୋଟିଏ ଘଟଣା ଆପଣଙ୍କ ସାମ୍ନାକୁ ଆସିଥିବ, ଶୁକସାରୀ ମନ୍ଦିର। ଲିଙ୍ଗରାଜ ପାଖରେ ଗୋଟେ ଦେବୀଙ୍କ ମୂର୍ତ୍ତି ମିଳିଛି, ତାର ଏଜ୍ କେତେ କାର୍ବନ ଡେଟିଂରେ ମିଳିଲା, କେତେ ଏଜ୍? 7th century, 4th century ପର୍ଯ୍ୟନ୍ତ କଥା ହେଲା। ସୌନ୍ଦର୍ଯ୍ୟକରଣ ପୁନଃନିର୍ମାଣର ଅର୍ଥ ନୁହେଁ, 4th century, 5th century, 7th century ର ତଥ୍ୟକୁ ଚକଚକିଆ ଟାଇଲ୍ ଲଗେଇ ଦେଇକି, ପ୍ଲାଷ୍ଟିକ ଗଛ ଲଗେଇ ଦେଇକି ରାସ୍ତା ଚଉଡ଼ା କଲେ ହିଁ ସୌନ୍ଦର୍ଯ୍ୟକରଣ ହେବନି। ମୁଁ ଓଡ଼ିଆ ଭାବେ, ରାଜନୀତିକ ଭାବେନି, ମୁଁ ଓଡ଼ିଆ ଭାବେ ମୁଁ କଷ୍ଟରେ ଅଛି ଯେ ମୋ ଜାତି 4th century ଯେଉଁ ମୂର୍ତ୍ତି ବନେଇଥିଲା, 7th century ଯେଉଁ ମୂର୍ତ୍ତି ବନେଇଥିଲା, ଆଜି ବି ଓଡ଼ିଶାରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ସେଟା ଖବରକାଗଜରେ ଛପିଲା ବେଳେ ଆଖିରେ ଅଟକିକି ରହୁଛି, ଉଠେଇବା ପାଇଁ ମନ ହେଉନି, ଏତେ କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ହେଇକି ଥିଲା। କେବଳ ପୁରୀ ଜଗନ୍ନାଥ ମନ୍ଦିର କଥା ନୁହେଁ, ବରଂ ଲିଙ୍ଗରାଜ ମନ୍ଦିରର ବି ଉଦାହରଣ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ଶୁକସାରୀ ମନ୍ଦିରର ଇତିହାସ, ହେଲେ ତାକୁ ଯେମିତି ଭାବରେ ଭଙ୍ଗାଗଲା ଜଣେ ଓଡ଼ିଆ ହିସାବରେ ମୋତେ କଷ୍ଟ ଦେଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମନ୍ଦିର ପୁନଃ ନାଁରେ ଭଙ୍ଗା କଥା କ'ଣ ଜାଣିପାରୁନାହାନ୍ତି ରାଜ୍ୟ ସରକାର, ନା ଇତିହାସକୁ ଭଲ ପାଉନାହାନ୍ତି ନବୀନ ବାବୁ? କୋଟି କୋଟି ଟଙ୍କାରେ ବିକାଶ ହେଉଛି, ସ୍ମୃତି ସଜିବାକୁ କ'ଣ ରାଜକୋଷରେ ଟଙ୍କା ଅଭାବ ଅଛି? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କେ ମାରୁଛି। ତେବେ ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ପୁରୁଣା ଇତିହାସକୁ କେମିତି ରାଜ୍ୟରେ ବିନାଶ କରାଯାଉଛି ପ୍ରତିଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।